ପ୍ରଭୁ, ଆଉ ବିଳମ୍ବ କର କାହିଁକି? ବରଷକେ ଥରେ ବିଜୟ ରଥରେ ପତିତ ତାରିବା ପାଇଁକି, ପ୍ରଭୁ, ଆଉ ବିଳମ୍ବ କର କାହିଁକି? ସେ ସମୟକୁ ଅପେକ୍ଷା। ଆଜି ହେଉଛି ମହାପ୍ରଭୁଙ୍କର ଶ୍ରୀଗୁଣ୍ଡିଚା, ନେତ୍ରୋତ୍ସବ, ନବଯୌବନ, ତିନୋଟି ଯାକ ଗୋଟିଏ ଦିନରେ ଆଜି ପଡ଼ିଛି। ଆଜି ଗୋଟେ ବିରଳ, 53 ବର୍ଷ ପରେ ଏଭଳି ତିଥି ଆସିଛି ମହାପ୍ରଭୁଙ୍କର। ମହାପ୍ରଭୁ ପହଣ୍ଡିମଣି ହେଇକିରି ଆସିବେ। ଖେଚେଡ଼ି ଭୋଗ ବର୍ତ୍ତମାନ ମହାପ୍ରଭୁଙ୍କର ଗୋଟିଏ ମାତ୍ର ଭୋଗ, ଯିଏକି ରୋଷଶାଳାରେ ପ୍ରସ୍ତୁତ ହେଇକିରି ନୈବେଦ୍ୟ ଦିଆଯିବ। ତାପରେ ମଙ୍ଗଳାର୍ପଣ ହେଇକିରି, ଡୋର ଲାଗି ହେଇକିରି ଯେତେବେଳେ ବିଜେ କାହାଳି ବାଜିବ, ଘୋଷ ଘଣ୍ଟୁଆ ମାନେ ଘଣ୍ଟ ନିନାଦିତ କରିବେ, ପଖଉଜ ବାଜିବ, ବିଜେ କାହାଳି ବାଜିକିରି ମହାପ୍ରଭୁ ଧାଡ଼ି ପହଣ୍ଡିରେ ଆସି ବଡ଼ଦାଣ୍ଡରେ ପହଞ୍ଚିବେ। କ୍ରମାନ୍ୱୟରେ ପ୍ରଥମେ ଚକ୍ରରାଜ ସୁଦର୍ଶନ ବିଜେ କରିବେ, ତାପରେ ବଡ଼ବାଡ଼ ଖାଉନ୍ଦ ସାନ୍ତେ ବଡ଼ ଠାକୁର ଆସିବେ, ସୁଭଦ୍ରା ଆସିବେ, ଜଗନ୍ନାଥ ମହାପ୍ରଭୁ ପଛରେ ହଲି ହଲି ଝୁଲି ଝୁଲିକିରି ରାଘବ ଦାସଙ୍କର ଟାହିଆ ପିନ୍ଧିକିରି ଯେତେବେଳେ ଆସିକିରି ପହଞ୍ଚିଯିବେ, ସମସ୍ତ ଭକ୍ତଜନ ମାନେ ଅତ୍ୟନ୍ତ ଆନନ୍ଦିତ ହୋଇକିରି ଦର୍ଶନରୁ ବଞ୍ଚିତ ରହିଥିଲେ ମହାପ୍ରଭୁଙ୍କ ଅନବସର ପାଇଁକା। ତେଣୁ ଆଜି ଦର୍ଶନ କରିକିରି ସେମାନେ କୃତାର୍ଥ ହେବେ, କାହିଁକିନା ରଥ ଉପରେ ମହାପ୍ରଭୁ ଆଜି ଦିନରେ ଯେହେତୁ ନବଯୌବନ, ଆଜି ନବଯୌବନ ବେଶରେ ମଧ୍ୟ ଦର୍ଶନ ଦେବେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ବର୍ଷ ଦୁଇଥର ରଥ ଟଣା ହେବାର ନଜିର ରହିବ ଏବଂ ଆଜି ମହାପ୍ରଭୁଙ୍କର ରଥ ଭିଡ଼ା ହେବ। ପୁଣି ଆସନ୍ତାକାଲି ମଧ୍ୟ ରହିଛି ମହାପ୍ରଭୁଙ୍କର। ଯେତିକି ବେଳେ ସମୟ ସନ୍ଧ୍ୟା ହେଇଗଲେ ସାଧାରଣତଃ ରଥ ଟଣା ବନ୍ଦ ହୁଏ। କାଲି ମଧ୍ୟ ରଥ ଟଣା ହେବାର ମଧ୍ୟ ରହିଛି କାର୍ଯ୍ୟକ୍ରମ, ନିର୍ଘଣ୍ଟ ସ୍ଥିର ହୋଇଛି। ତେଣୁ ସେ ଶୁଭ ମୁହୂର୍ତ୍ତକୁ ଅପେକ୍ଷା, କେତେବେଳେ ମହାପ୍ରଭୁ ଆସି ବଡ଼ଦାଣ୍ଡରେ ପଦାର୍ପଣ କରିବେ। ମହାପ୍ରଭୁ, ଆପଣ ଇଚ୍ଛାମୟ, ଆପଣଙ୍କ ଇଚ୍ଛାରେ ସର୍ବ ଶୁଭରେ ଏ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ସମାର୍ପିତ ହଉ, ଏତିକି ହିଁ ଆପଣ ପାଦ ପଦ୍ମରେ ଆମର କାମନା। ଜୟ ଜଗନ୍ନାଥ।